24 ବର୍ଷର ବିଜେଡି ସରକାରରେ ସରୁଣୀ ଜଳ ଦୁର୍ଦ୍ଦଶା, ଉପକୂଳରୁ ଉପାନ୍ତ ସବୁଠି ଉତ୍କଟ ଜଳ କଷ୍ଟ, କେବଳ ପ୍ରଚାରରେ ସୀମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଲାଞ୍ଚଖୋର ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଜଳ ନୁହେଁ ଜହର ପିଉଛନ୍ତି ଲୋକେ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସାରା ରାଜ୍ୟରେ ଜଳ ଯନ୍ତ୍ରଣାର ଦୟନୀୟ ଚିତ୍ର, ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ପୋଲ ଖୋଲିଛି। ପୁରୀ ଜଗତସିଂହପୁରଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା କେନ୍ଦୁଝର ଏସବୁ ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଉଛି। ଶୋଷ ମେଣ୍ଟାଇବାକୁ କେଉଁଠି ଚୁଆ ଓ ପୋଖରୀର ଦୂଷିତ ପାଣି ଉପରେ ଲୋକେ ଭରସା କରୁଛନ୍ତି, ତ ଆଉ କେଉଁଠି କୂଅ ଓ ନଳକୂପ ନିକଟରେ ପାଣି ପାଇ ଲାଗୁଛି ଲମ୍ବା ଧାଡ଼ି। ଏବେ ବି ତାଳଦଣ୍ଡା କେନାଲ ଉପରେ ନିର୍ଭର କରୁଛନ୍ତି ଜଗତସିଂହପୁର ଜିଲ୍ଲା ମଲାସାହି ପଞ୍ଚାୟତର ମଧୁପୁର ଗାଁ ଲୋକେ। ଫେଲ୍ ମାରିଛି ବସୁଧା ଯୋଜନା, ଦୀର୍ଘ 30 ବର୍ଷ ଧରି ଲୁଣି ପାଣି ପିଉଛନ୍ତି ଗ୍ରାମବାସୀ। ସେହିପରି ପୁରୀ ସଦର ବ୍ଲକ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର କୃଷ୍ଣାଞ୍ଜନପୁର ଗ୍ରାମବାସୀଙ୍କ ଏକମାତ୍ର ଭରସା ବନିଛି ଦୂଷିତ ପୋଖରୀ। 200ରୁ ଅଧିକ ପରିବାରଙ୍କୁ ରାତି ପାହିଲେ ଘାରୁଛି ଜଳ ଚିନ୍ତା। ଦେଶ ସ୍ୱାଧୀନ ହୋଇଥିଲା ଯେଉଁ ବର୍ଷ ମୋର ଜନ୍ମ ହୋଇଥିଲା ସେଇ ବର୍ଷ, ଆଗରୁ କ'ଣ ମୁଁ ଜାଣିଥିଲି ଗାଁକୁ ବୋହୁ ଆଇଲା କତୁରୁ ଦେଖୁଛି ଆମ ଶାଶୁ ଆଈ ଶାଶୁ ସବୁ କ'ଣ ପାଣି ମୁଣ୍ଡେଇକିରି ସେ ନଈରୁ ଆଣୁଥିଲେ। ମଲା ସେଇ ପଞ୍ଚାୟତ ବାସିନ୍ଦା କହୁଛି। ଆପଣ ତ ବହୁତ ପ୍ରକାର ସବୁ ଲେଖିଛନ୍ତି, ବୋର୍ଡ ବି ମାରିଛନ୍ତି, କିନ୍ତୁ ପାଣିର କେମିତି ସମସ୍ୟା ଆମ ପାଖରେ ଅଛି ସେଇଟାକୁ ଟିକେ ଆସନ୍ତୁ ଆପଣ ଦେଖନ୍ତୁ ଟିକେ। ଆମର ତ ସେ ଯୋଉ ୱାଟର ସପ୍ଲାଇଟା ଥିଲା ସେଇଟା ତ ଆମର ବାସୁଛି ପାଣିଟା ଯେ, କିନ୍ତୁ ଭଲ ପାଣି ନାହିଁ ବୋଲି ସେ ବହୁତ ସମୟ ଚଲଉନି। ତାପରେ ଆମର ଟ୍ୟୁବୱେଲ ଫ୍ୟୁବେଲ ଯଦି ଦରକାର କହିଲେ ଯଦି ଖୋଳି ହବ ତାହେଲେ ମୁଁ ସରପଞ୍ଚ କଥା ହେବି, ବାହାରିନି ପାଣି ଟ୍ୟୁବୱେଲ ବାବଦରେ। ଭୋଟ ନବା ପାଇଁ ଖାଲି ନାଚ ଦଉଛନ୍ତି, କିନ୍ତୁ ଆଉ କିଛି ସମସ୍ୟା ନାହିଁ। ରାସ୍ତାଘାଟ ପାଣି ଆମର ତ ସବୁ ପ୍ରୋବ୍ଲେମ, କ'ଣ ନବୀନ ସରକାର ଦେଉଛନ୍ତି କିଛି ଦେଉନାହାନ୍ତି। ତ ସରକାର ସବୁ ମିଛ କହୁଛନ୍ତି, କିନ୍ତୁ ଭୋଟ ନେ ବୋଲି ସବୁ କହୁଛନ୍ତି ମିଛ। ବସୁଧା ଯୋଜନା ମେଣ୍ଟାଇ ପାରୁନି ଲୋକଙ୍କ ଶୋଷ, ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମୁରୁସୁଆଁ ଗ୍ରାମବାସୀ। ଦୀର୍ଘ ଦିନ ଧରି ପାନୀୟ ଜଳ ଯୋଗାଣ ବନ୍ଦ ହେବା ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଗାଁରେ 700ରୁ ଅଧିକ ଲୋକ ପାଣି ପାଇଁ ଡହଳ ବିକଳ ହେଉଥିଲେ ବି ସ୍ଥାନୀୟ ସରପଞ୍ଚ ବ୍ଲକ କର୍ତ୍ତୃପକ୍ଷ ପାନୀୟ ଜଳ ବ୍ୟବସ୍ଥା କରିବାରେ ଫେଲ୍ ହୋଇଛନ୍ତି। ସେହିପରି ଦୂଷିତ ଜଳ ବ୍ୟବହାର କରି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କିଆରୀବାଙ୍କ ଗାଁରେ ଚର୍ମରୋଗ ବ୍ୟାପୁଛି। ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ 340 ପରିବାର ଦଶକ ଧରି ପୋଖରୀ ପାଣି ପିଉଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ଦୀର୍ଘ ବର୍ଷ ହେଲା ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଦାବି କରି ଆସୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟର 25 ଜିଲ୍ଲାରେ 3463 ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। 3338 ଗାଁରେ ଲୋକେ ଆଇରନ୍ ଯୁକ୍ତ ପାଣି ପିଉଥିବା ବେଳେ 69 ଗାଁରେ ଫ୍ଲୋରାଇଡ୍ ଯୁକ୍ତ, 33 ଗାଁରେ ଲବଣ ଯୁକ୍ତ ଓ 25 ଗାଁରେ ଲୋକେ ନାଇଟ୍ରେଟ୍ ଯୁକ୍ତ ପାଣି ପିଉଛନ୍ତି। 2024 ସୁଦ୍ଧା ପ୍ରତି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ ବି ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଉପକୂଳରୁ ଉପାନ୍ତ ସବୁଠି ଫେଲ୍ ମାରିଛି। ଜଗତସିଂହପୁରରୁ ତାପସ ଦାସ, ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, କେନ୍ଦୁଝର ପାଟନାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।